ସରକାର ତ ଆଇନ କରିଦେବେ, ଆଇନ କି କାର୍ଯ୍ୟକାରୀ କରିବା ଭାରି କଷ୍ଟ। ଦେଖିଲେ ଯେ ଭୋଟ ମାନେ ପାଇବା ପାଇଁ ମଦଟା ଭଲ ଅବସ୍ଥା, ଯେ ମଦ ନହେଲେ ଇଲେକ୍ସନ୍ ଅଫିସରେ କାଉ ଉଡ଼ିବେ, ଟୋକା ମିଳିବେ ନାହିଁ। ଯଦି ଏ ଅଭିଯାନ ସଫଳ ହୁଏ ତାହେଲେ ଶହେ କାଇଁ ଶହେ ପାଞ୍ଚ ବର୍ଷ ବଞ୍ଚିବି। ଲକ୍ଷ ଲକ୍ଷ ମା' ପ୍ରତିଦିନ ମାଡ଼ ଖାଇ ସେ ତାଙ୍କର ଦୁର୍ବିଷହ ଜୀବନକୁ ଯାପନ କରୁଛନ୍ତି, ତାଙ୍କ ମୁହଁରେ ଯେଉଁଦିନ ତାଙ୍କ ଆଖିରୁ ଯେଉଁଦିନ ଲୁହ ଶୁଖିବ। ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି, ମୁଁ ଆରାଧନା, ଏବଂ ମୋ ସହିତ ଅଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଭାପତି ପଦ୍ମଚରଣ ନାୟକ, ଯିଏ ବାର ବର୍ଷ କାଳ ନିଶାଠୁ କେମିତି ଲୋକମାନେ ଦୂରେଇ ରହିବେ, କେମିତି ମଦ ବନ୍ଦ ହେବ, ଯେଉଁ ସବୁ ନିଶା କାରବାର ହେଉଛି ଓଡ଼ିଶାରେ ସେଥିରୁ ଲୋକମାନେ ଦୂରେଇ ରହିବେ ସେ ନେଇ ଅଭିଯାନ ଚଳାଇଛନ୍ତି, ଆନ୍ଦୋଳନ କରିଛନ୍ତି, ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ। ଧନ୍ୟବାଦ ସାର୍। ଆପଣଙ୍କର ଏତେ ବୟସ ହେଲାଣି, ସେଥିରେ ବି ଆପଣ ଆନ୍ଦୋଳନକୁ ଜାରି ରଖିଛନ୍ତି, ନିଜର ଅଭିଯାନକୁ ଜାରି ରଖିଛନ୍ତି, କ'ଣ କହିବେ? ହଁ, ଗାନ୍ଧୀଙ୍କ ଦ୍ୱାରା କିଛି ପରିମାଣରେ ପ୍ରଭାବିତ ହୋଇଥିଲୁ। ଗାନ୍ଧୀ ସ୍ୱାଧୀନତା ପୂର୍ବରୁ କିଛି ବିଦେଶୀ ସାମ୍ବାଦିକ ଆସିଥିଲେ, ତାଙ୍କୁ ପଚାରିଲେ ଦେଶ ତ ସ୍ୱାଧୀନ ହେବାକୁ ଯାଉଛି, ଆପଣ କେଉଁ କାମଟାକୁ ଅଗ୍ରାଧିକାର ଦେବେ? ସେ କହିବେ, ମୁଁ ତ କହିବି 24 ଘଣ୍ଟା ଭିତରେ ଭାରତ ନିଶାମୁକ୍ତ ହେବ। ତ ସେତେବେଳେ ନିଶାରେ ଏତେ ମଦ ଏତେ ନଥିଲା, ଅଫିମ ଯେ ଏସବୁ ଥିଲା, ନିଶା କିଛି ବଡ଼ବଡ଼ିଆ ଲୋକ ଖାଉଥିଲେ, କିନ୍ତୁ ଏପରେ ତ ନିଶା ବ୍ୟାପକ ଏତେ ହେଲାଣି, ଭିତରେ ଗାଁରେ ଯିବି ପାଣି ଭଲ ମିଳିବନି କି ମଦ ମିଳିବ, ଚୋରା ମଦ ଅଛି, ସରକାର ତ କିଛି ଧରାଧରି କରୁନାହାନ୍ତି, ସେ ବି ବିକୁଛନ୍ତି, ତାଙ୍କ ଦୋକାନରୁ ନେଇ ଲୋକ ବିକୁଛନ୍ତି, ତେଣୁ ଏଇ ଅବସ୍ଥା ହେଇଛି। ଏବଂ ଯେ କାହା ପରିବାରରେ ଗୋଟେ ନିଶାମୁକ୍ତ ଲୋକ ନାହିଁ ଏ କହିହେବନି, ଏତେ ବ୍ୟାପକ ନାହିଁ, ସମସ୍ତଙ୍କ ନୁହେଁ, ଆମର ହିସାବରେ ତିନିଟା ପରିବାର ଜଣେ ହେବ। 90% ପରିବାରରେ କି ଯଦି ଗୁଟକାଟେ ଖାଉଛି, ମଦ ନ ପିଇଲେ, ଅଫିମ ନ ନେଲେ, ଚରସ ନ ନେଲେ, କି ସିଗାରେଟ୍ ନ ପିଇଲେ, ଗୁଟକାଟେ କିଏ ଖାଉଛି, କିଏ ଟିକେ ପାନ ଖାଉଛି, ପାନ କମିଗଲାଣି, କେବେ ଗୋଟେ ସବୁ ପାରମ୍ପରିକ ପାନ ଛାଡ଼ିଲେଣି, କିନ୍ତୁ ଏଇ ଯେଉଁ ଗୁଟକାଟା ଏ ପିଲାମାନଙ୍କୁ ବେଶୀ ଇଏ କରୁଛି, ସ୍କୁଲ ପିଲା ବେଶୀ କରି ଗୁଟକା ରଖୁଛନ୍ତି, ଆଉ ଯେଉଁ ଉପରକୁ ଯିଏ ଗଲେ ଟିକେ କଲେଜ ବାଡ଼ିଲେ ଇଞ୍ଜିନିୟରିଂ କଲେଜରେ ବେଶୀ କରି ଏ ମଦ ଚାଲିଛି। ଇଞ୍ଜିନିୟରିଂ କଲେଜରେ ସାର୍ ଅନ୍ୟ ବି ଛାତ୍ରଛାତ୍ରୀମାନେ ରହୁଛନ୍ତି, ଆପଣ କାହିଁ କହୁଛନ୍ତି ଯେ ଖାଲି ଇଞ୍ଜିନିୟରିଂ କଲେଜର ପିଲା ହିଁ କରୁଛନ୍ତି? ନାଇଁ, ଖାଲି ନାହିଁ କହୁଛି, ବେଶୀ ନାଇଁ, ତାଙ୍କ କାରଣ କ'ଣ ଜାଣେ, ସିଏ କ'ଣ ତାଙ୍କ ଭିତରେ ଗୋଟେ ଇଏ ଭିତରେ ଗୋଟେ ସେଥିରୁ କିଛି ସନ୍ତୋଷ ଲାଭ କରୁଛନ୍ତି ସମ୍ଭବ, ଆପଣ ସେଇଟା କାରଣଟା ମୁଁ ଜାଣିନି। ଅଭିଯାନରେ ଲକ୍ଷ୍ୟ କରିଛନ୍ତି ଇଞ୍ଜିନିୟରିଂ କଲେଜର ପିଲାମାନେ ହିଁ ବେଶୀ? ନା ନା, ମୁଁ ଲକ୍ଷ୍ୟ କରିନି, ତାଙ୍କର ଅଭିଭାବକମାନେ ତାଙ୍କର ଅଧ୍ୟାପକମାନେ ସେମାନେ କୁହନ୍ତି ସବୁ। ସାର୍, ଏଇ ଯେଉଁ ଆପଣଙ୍କର ରହିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ଆପଣଙ୍କର ସର୍ଟ ନାମଟା ରହୁଛି ମୋନା ଆପଣଙ୍କର ଏ ଅଭିଯାନର, ତ କେମିତି କ'ଣ ଏଇଟା ଆରମ୍ଭ କେମିତି କ'ଣ କହୁଥିଲି ଯେ ଗୋଟେ ସମୟରେ ମୁଁ ଯାଇକରି ଗୋପବନ୍ଧୁ ରମାଦେବୀ ତାଙ୍କର ଯେଉଁ ଆଶ୍ରମ ବରୀ ଆଶ୍ରମ ଦାୟିତ୍ୱରେ ଥିଲେ, ସେଠି ଆମେ ଏ ତିନିଟି କାର୍ଯ୍ୟ ନେଲୁ, ନିଶା ନିବାରଣ, ଆଉ ମୌଳିକ ଶିକ୍ଷା, ଏବଂ ପ୍ରାକୃତିକ ଚିକିତ୍ସା। ତ ଏଇ ଆନ୍ଦୋଳନ ସେଠି କରୁଥିଲୁ, ସେଇ ସମୟରେ ମୁଁ ବହୁ ସମୟରେ ଆସୁଥିଲି, ଏ ନାନା ଆନା ଆନ୍ଦୋଳନ ସମୟରେ ଆସୁଥିଲି, ଏ ଯୁବକ ସଂଗଠନ ତାଙ୍କ ସାଙ୍ଗରେ ମିଶିଥିଲି, ଗୋଟେ ସମୟରେ ଆନା ଆଉ କେଜରିୱାଲଙ୍କ ବିଭେଦ ହେଇଗଲା, ଏ ପିଲାମାନେ ଭାଙ୍ଗି ପଡ଼ୁଛନ୍ତି। ମୁଁ ତାଙ୍କୁ କହିଲି ଯେ ତୁମେ ଗୋଟେ କଥା ଶୁଣ, ବିଚାର କର, ଆନା ଆନ୍ଦୋଳନଟା ଯେ ବ୍ୟାପକ ଆନ୍ଦୋଳନ, ଏଇଟା ସେ ଦୁର୍ନୀତି କହୁଛନ୍ତି, ଦୁର୍ନୀତି ଚାରିଆଡ଼େ ଅଛି, ତୁମେ କେଉଁଠୁ ଆରମ୍ଭ କରିବ, କେଉଁଠୁ ଛାଡ଼ିବ, କେଉଁଠୁ ସରିବ, ତେଣୁ ଗୋଟେ କାମ କର, ଆମେ ସେଠି ବରିରେ ଗୋଟେ ନିଶା ନିବାରଣ ଆନ୍ଦୋଳନ କରୁଛୁ, ତାହେଲେ ଲୋକଙ୍କର ସହଯୋଗ ମିଳୁଛି, ଆଉ ସେଇଟାକୁ ତୁମେ ଦିଅ। ସେମାନେ ତାପରେ ସେପଟେ ତା ପୂର୍ବରୁ ଏ ନାନା ଆନ୍ଦୋଳନ ନେଇକରି ସାରା ଓଡ଼ିଶା ଗାଡ଼ି ବୁଲୁଥିଲେ, କିନ୍ତୁ ୟାକୁ ନେଇକି ଯେତେବେଳେ ବୁଲିଲେ ଲୋକମାନଙ୍କ କଥା ଏଇଟା ତ ଆଗରୁ ହେବାର ଥିଲା, ଭଲ ଲୋକଙ୍କ ତରଫରୁ ମିଳିଲା। ଆମେ ଯାଉଛୁ ଏଇଠୁ ଆଠଗଡ଼ ଅଛି, ଗଲାବେଳକୁ କାଟିଣୀ ଗାଁ, ସେଠି ଲେଖା ହେଇଛି ମଦମୁକ୍ତ ଗାଁ, ଆଶ୍ଚର୍ଯ୍ୟ ହେଲୁ, ବସିଲୁ, କେମିତି କ'ଣ ହେଲା, ନା ଏମିତି ମଦ ଖାଇ ଗୋଟାଏ ପିଲା ମରିଗଲା, ତାପରେ କହିଲେ ଆମ ଗାଁ ସେ ବଦଉକ୍ତ ହେବ, ଲାଗିଲି ସବୁ
ହେଲା। ତେଣୁ ଆମେ ଦେଖିଲୁ ଲୋକଙ୍କ ତରଫରୁ ମଧ୍ୟ ଏବେ ମିଳୁଛି, ଆଉ କାମଟା ପାଇଁକି ଯୁବକ ବେଶୀ ପାଉନୁ, ଆମେ ମହିଳା ପାଉଛୁ, ସାଧାରଣ ଲୋକ ପାଉଛୁ, କିନ୍ତୁ ଯୁବକ ନାହାନ୍ତି, ସମ୍ଭ୍ରାନ୍ତ ମହିଳାମାନେ ନାହାନ୍ତି, ଯେଉଁଟା କେରଳରେ ହେଉଛି। କେରଳରେ ବାହାରେ ସବୁ ବଡ଼ ବଡ଼ ଅଫିସର ଆଗ ମହିଳା ତାଙ୍କ ସହଦରମାନେ ମାରିକି ରାସ୍ତାରେ ଖେଳିଲେ, କିନ୍ତୁ ଆମର ଏମାନେ ଆସୁଥାନ୍ତି। ତେଣୁ ଆମ ସାଙ୍ଗରେ ଏଇ ଆଦିବାସୀ ହରିଜନ ୟାଙ୍କ ଆଉ କିଛି ବେଶୀ ସେଟା ଅତ୍ୟାଚାରିତ, ସେମାନେ ବେଶୀ ଇଏ କରୁଛନ୍ତି, କାରଣ ତାଙ୍କରି ପୁରୁଷମାନେ 30-35 ବର୍ଷରେ ମରିଯାଉଛନ୍ତି, ସେଇଟା ଏବେ ଅନ୍ୟ ଆଡ଼କୁ ଆସିଲାଣି। ଖାଲି ଆଉ ସେ ଆଦିବାସୀ ଅଞ୍ଚଳର ମହିଳାମାନେ ବେଶୀ ଏଥିରେ ମାନେ ସଫର ହେଉଛନ୍ତି, ତାଙ୍କର ହଜବେଣ୍ଡ ମାନେ ତାଙ୍କ ଘରର ଲୋକମାନେ 30-35 ବର୍ଷରେ ଯେହେତୁ ମରିଯାଉଛନ୍ତି, ତ ସେମାନେ ଆସିକି ମହିଳାମାନେ ହଁ ଅନ୍ୟ ଅଞ୍ଚଳରେ ଯୋଗ ଦେଉଛନ୍ତି, ସେମାନେ ବେଶୀ ଯୋଗ ଦେଉଛନ୍ତି। ଆଉ ଯେଉଁ କଥା କହୁଥିଲି, ଯୁବକମାନେ ସେମାନେ ତାଙ୍କ ନିଜ ଇଏରେ ବ୍ୟସ୍ତ, କେମିତି କେଉଁଠି ଜବ୍ ମିଳିବ କ'ଣ କରିବ, ତେଣୁ ଆମେ ତାଙ୍କଠୁ ବେଶୀ ସହଯୋଗ ପାଉନୁ, ଆଉ ପାଉଛୁ ବେଶିକରି ସେବା ନିବୃତ୍ତ କରି ଯେଉଁମାନଙ୍କର ସବୁ ଦାୟିତ୍ୱ ଯାଇଛି ସେଇମାନେ ବେଶୀ ହେଉଛନ୍ତି। କିନ୍ତୁ ଏ ଆହୁରି ସରକାର ତ ଆଇନ କରିଦେବେ, ଆଇନ କି କାର୍ଯ୍ୟକାରୀ କରିବା ଭାରି କଷ୍ଟ। ବର୍ତ୍ତମାନ ଆସିବା, ଆପଣ 12 ବର୍ଷ ହେଲାଣି ଆନ୍ଦୋଳନ କରୁଛନ୍ତି, ତାହେଲେ ନବୀନ ସରକାରଙ୍କ ସମୟରେ ବି ଆପଣ ଜୋରସୋରସେ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ହିଁ ତ ନବୀନ ସରକାର ଗଲେ, ତାହେଲେ ସେତେବେଳେ ନବୀନ ସରକାରଙ୍କ ସହିତ ଦେଖା ହେବାର ସୁଯୋଗ ମିଳିଛି ଭେଟିବାର? ବହୁ କଷ୍ଟରେ ତା ପାଇଁ ଅନୁସରଣ କରିଥିଲୁ ଆମେ, ଗୋଟେ କେଉଁଠି ଲେଖା ହିଁ ରହିଥିବ, କାହିଁକି ଅନୁସରଣ କରିଥିଲୁ, ସେ ଗୋଟେ ବ୍ୟାନର ଥିଲା। ତାପରେ ଥରେ ଗାନ୍ଧୀ ଜୟନ୍ତୀ ବେଳକୁ ଆମକୁ ଚାଲ ଯିବା ନବୀନ ନିବାସକୁ ଘେର କରିବା, ମନେ ନାହିଁ, କିଛି ବର୍ଷ ପରେ ପୋଲିସ କହିଲା ଆପଣ କାହିଁ ସେ ଆସନ୍ତୁ ଆମେ ଦେଖା କରିଦେବୁ, ସେ ଯାଇକିରି ପହଞ୍ଚିଲେ ସେ ନବୀନ ପଟ୍ଟନାୟକ ଉପରୁ ଆସିଲେ, ଆମେ ଯାଇଥିଲୁ ମୁଁ ନବକୃଷ୍ଣ ଚୌଧୁରୀ ଯାହାଙ୍କ ଅମଳ ହେଇଥିଲେ ତାଙ୍କ ଝିଅ କ୍ରିଷ୍ଣା ମହାନ୍ତି ଯାଇଥିଲେ, ଆଉ କାନୁଚରଣ ବେହୁରା ଆମେ ତିନିଜଣ ଯାଇଥିଲୁ, ଆଉ କହିଲୁ ଏ କଥା। ଆଉ କ୍ରିଷ୍ଣା ମହାନ୍ତି କହିଲେ ଆମେ ନିରାଶ ହେବୁନି ତ, ନା ନୋ ଆଇ ଡୁ ସମଥିଙ୍ଗ, ଆଇ ଡୁ ସମଥିଙ୍ଗ, ସେ ସେମିତି ରହିଗଲା, ପ୍ରତିଶ୍ରୁତିରେ ରହିଗଲା। ଆଉ ତେଣୁ ଆମେ ସେଇ କଥାଟା ଚାରିଆଡ଼େ କହୁଥିଲୁ, ଏବଂ ବିଧାନସଭାରେ ବିଧାୟକମାନଙ୍କୁ ତାଙ୍କୁ ମଧ୍ୟ ଏ ପ୍ରତି ଆକୃଷ୍ଟ କରିଥିଲୁ। ଆଉ ଦେଖାଗଲା ଗୋଟେ ସମୟରେ ଏଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ଯେ ବିଧାୟକ, ସେ ଗୋଟେ ବିଧାନସଭାରେ ଇଏ ଆଣିଲେ ଅନଅଫିସିଆଲ ବିଲ୍, ସମସ୍ତେ ଦଳବତ ନିର୍ବିଶେଷ ସମସ୍ତେ କହିଲେ ନିଶା ନ ହଉ, କିନ୍ତୁ ଏଇ କଥାଟା ନବୀନ ପାଖକୁ କହିବା ପାଇଁ କାର କହିପାରିବେ ଯେ ଯେତେବେଳେ ବିଜେଡ଼ି ସରକାର ଥିଲା ସେ ମଦକୁ ପ୍ରୋତ୍ସାହନ ଦେଉଥିଲା? ହଁ ପ୍ରୋତ୍ସାହନ ବଢ଼େଇ ବଢ଼େଇ ଚାଲିଛନ୍ତି, ପ୍ରୋତ୍ସାହନ ଆଉ କାହାକୁ କୁହାଯାଏ, ବହୁ ପରିମାଣରେ ବଢ଼ିଲା, ବହୁ ପରିମାଣରେ। ଆଜ୍ଞା, ବର୍ତ୍ତମାନ ଗୋଟିଏ ପ୍ରକାରର ବିଜେପି ସରକାର ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ବର୍ତ୍ତମାନ ଗୋଟିଏ ପ୍ରକାର ଆଭାସ ଦେଇଛନ୍ତି ଯେ ବର୍ତ୍ତମାନ ମଦମୁକ୍ତ ହେବ ଓଡ଼ିଶା, କ'ଣ ଲାଗୁଛି ସତରେ ମଦମୁକ୍ତ ହୋଇପାରିବ ନା ସେମିତି ପୁରୁଣା ଭାବରେ? ଆମେ ଭାବୁଛୁ ହେଇପାରିବ, ସେ କାହିଁକି ନା ନିର୍ବାଚନ ପୂର୍ବରୁ ସବୁ ନିର୍ବାଚନ ଇସ୍ତାହାର ସବୁ ଦିଅନ୍ତି ବିଭିନ୍ନ ରାଜନୈତିକ ଦଳ, ଏ ବିଭିନ୍ନ ଦଳ ଯେ ଇଏ କରିଥିଲେ କି ଯେ ତାଙ୍କର ଲୋକଙ୍କଠୁ ତାଙ୍କର କ'ଣ ଲୋକ ଚାହୁଁଛନ୍ତି ନିର୍ବାଚନ ଇସ୍ତାହାର ରହିବା ପାଇଁ, ଆମେ ସବୁ ଦଳକୁ ଦେଇଥିଲୁ, ଆଉ ଅନ୍ୟମାନେ କିଛି କେହି କଲେନି, କେବଳ ବିଜେପି ତା'ର ଲେଖିଲା ଯେ ଆମେ ଆସିଲେ ଆମେ 2029 ମଧ୍ୟରେ ଓଡ଼ିଶାକୁ ନିଶାମୁକ୍ତ କରୁ, ଆମେ କହିଲେ ଦେଖାଯାଉ। ତେଣୁ ଆମେ ଆମର ଯେଉଁ ଆନ୍ଦୋଳନକାରୀ ସମସ୍ତଙ୍କ ଏ ଗୋଟା ରହିଲା ନିଶାମୁକ୍ତ କରିବ ଯେ ଆମ ଭୋଟ ପାଇବ, ସେ ଏଇଠି ଦେଖିବେ ଏଇଠି ଆମର ଲେଖା ହେଇଛି ମଦ ହଟାଇ ହେଉଛି ଆମ ଏଇଭଳିଆ ହେଲା। ଆଉ ତେଣୁ ଆମେ ତାପରେ
तो 1956 ମସିହାରେ ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ, ସେ ଗୋଟେ ଆଇନ ଆଣିଥିଲେ, କ'ଣ ହେଲା ସେ ଆଇନର? କହିଲି ପରା ସେ ଆକ୍ଟଟା ହେଲା, ଆକ୍ଟ ପରେ ରୁଲ୍ସ ହେବ, ମାନେ ଅପରେଟ୍ କେମିତି କରାଯିବ, ସେ ଆକ୍ଟଟା କରି ସାରିଲା ପରେ ଆଉ ରୁଲ୍ସ ହେଇନି, ତେଣୁ ଆକ୍ଟ ହେଲା ପରେ ରୁଲ୍ସ ପାଇଁ ଆଉ ବିଧାନସଭାରେ ଭୋଟ ଦରକାର ନାହିଁ, ଖାଲି ସେ ପ୍ଲେସ୍ ହେବ ଯେ ଏଇ ଦଣ୍ଡ ଏଇ ଇଏ କଲେ ଏଇ ଦଣ୍ଡ ହେବ, ଏଇ ଲୋକ ଏତେ ଦଣ୍ଡ ଦେଇପାରିବେ, ଏଇସବୁ ରହିବ, ସେଇଭଳିଆ ହେବ ସାର୍। କେହି ସିରିୟସ୍ ନେଉନଥିଲେ? ନା ନା, ଜବାନଟା ସିରିୟସ୍ କ'ଣ, ତା ପ୍ରତି କ'ଣ ହେବ, ତାହେଲେ ସେ ଭୋଟ ପାଉଥିଲେ ସେ ହେଲେ, ଆଉ ତାପରେ ଏମିତି ଅବସ୍ଥା ହେଲା ଯେ ଦେଖିଲେ ଭୋଟ ମାନେ ପାଇବା ପାଇଁ ପଦଟା ଭଲ ଅବସ୍ଥା। 1994 ମସିହାରେ ମଦ ବ୍ୟାନ୍ ହେବାକୁ ନେଇକି କଥା ଉଠିଥିଲା। ନା ନା, ମଦ ସାଧାରଣ ଭାବ ନୁହେଁ, ମଦ ଦେଶୀ ମଦ ବିଶେଷ କରି ଆଦିବାସୀ ଅଞ୍ଚଳରେ ଯେ ମହିଳାମାନେ ଆନ୍ଦୋଳନ ସେହି ସମୟରେ କରିଥିଲେ, ସେମାନଙ୍କର ଅବସ୍ଥା ପରିବର୍ତ୍ତନ ପାଇଁ ନବକୃଷ୍ଣ ଏ ବିଜୁ ପଟ୍ଟନାୟକ ସେ ଇଏ କରିଥିଲେ, ଦେଶୀ ମଦ କରିଥିଲେ, ସେ ଚାଲିଗଲା ପରେ ରହିଲା। କୁହାଯାଏ ଯେ ମଦ ଦେଇକି ଭୋଟକୁ ବହୁତ ସହଜରେ ହାତେଇ ମାନେ ହାତେଇବା ପାଇଁ ମଦ ଦିଆଯାଏ, ମଦ ଦେଇକି ବହୁତ ସହଜରେ ଭୋଟକୁ ହାତେଇ ହେବ। ବର୍ତ୍ତମାନ ଯଦି ମଦ ବନ୍ଦ ହେବ ତାହେଲେ କ'ଣ ଭୋଟ ଉପରେ ପ୍ରଭାବ ପଡ଼ିବ ବୋଲି ଲାଗୁଛି? ବନ୍ଦ ହେଲେ ଭୋଟ ଉପରେ ପ୍ରଭାବ କିଛି ପଡ଼ିବ ନାହିଁ, ଯିଏ ଯିଏ କରିଛି ଯିଏ ଆଇନଟା କରିଛି ଯିଏ କାର୍ଯ୍ୟକାରୀ ହେବ ସେ ବହୁତ ଇଏ କରିବ, ପ୍ରଭାବ ପଡ଼ିବ, ଏଇ ପ୍ରକାର ପ୍ରଭାବ ଯେ ଭୋଟ ଅଧିକା ହେବ। ହଁ ହେଲା, ତ ବିହାରରେ ହେଲା, ବିହାରରେ କ'ଣ କେମିତି ହେଲା, ବିହାରରେ ଗୋଟେ ଇଲେକ୍ସନ୍ ପୂର୍ବରୁ ନୀତିଶ କୁମାର ଗୋଟେ ବଡ଼ ସହ ମହିଳାମାନଙ୍କୁ ଡାକିଛି, ମହିଳା ନେତୃତ୍ୱ ଡାକିଛନ୍ତି, ସେସବୁ କହୁଛନ୍ତି ତୁମକୁ ଅମୁକ ଦେବୁ ସେ ଦେବୁ ତୁମକୁ ଦେବୁ ଏସବୁ କହିଲେ, ଯେମିତି କହନ୍ତି ଇଏ କହୁଛନ୍ତି। ଆଚ୍ଛା ସେ କହିଲେ ଏଗୁଡ଼ା ଆମର ଦରକାର ନାହିଁ, ଚାରିଜଣ ମହିଳା ଉଠିଆ ହେଲେ ହେଲେ ଦରକାର ନାହିଁ, ଆମର ନିଶା ବନ୍ଦ କରିବ କି, ଏ ଯେତେ ଥିଲେ 4000 ମହିଳା ସମସ୍ତେ ଥିଲେ, ଇଏ ଅବାକ ହେଇଗଲେ, ତାଙ୍କର ସେମିତି ଜାତିଆର ଇଏ ନଥିଲା ଯେ ଆମ ଜାତିର ଲୋକ ଇଏ ଅଛି ସେ ତାକୁ ଭୋଟ ଦେବ, ତାଙ୍କର ତ କିଛି ଯେଉଁ ଜାତି ସେ ସେଥିରେ ଲୋକ ସଂଖ୍ୟା ବେଶୀ ନଥିଲେ, ଦେଖିଲେ ମୋ ପାଇଁ ଗୋଟେ ଭୋଟର ଗୋଟେ ବ୍ୟାଙ୍କ ମିଳିଗଲା, ସେ କହିଲେ ମୁଁ 7 ଦିନ ଭିତରେ କରିବି, 7 ଦିନ ଭିତରେ ସେ ଆଗେ ଯେ ଦେଶୀ ମଦ ବନ୍ଦ କଲେ, ଦେଶୀ ମଦ ବନ୍ଦ କେମିତି କଲେ, ଇଏ ଯିଏ ଖାଉଥିଲେ ସେ ଯାଇକରି ବିଦେଶୀ ମଦ ଖାଇଲେ, ଏଇଟା କ'ଣ ହେଲା, ତାହେଲେ ଏଇଟା ସେଇଭଳିଆ ସବୁ ବନ୍ଦ ହେବ, ସବୁ ବନ୍ଦ ହେଲା, ଭୋଟ ବି ବଢ଼ିଲା, ଭୋଟ ବଢ଼ିଲା କ'ଣ ଜିତିଲେ ତ ସେ ଜିତିଲେ ତାପରେ ବି ଜିତିଛନ୍ତି। ଓଡ଼ିଶା ମଦ ଯଦି ବନ୍ଦ ହେବ ତାହେଲେ ଭୋଟରେ ପ୍ରଭାବ ପଡ଼ିବ, ଏଇଟା ତାହେଲେ ଓଲଟା ହେଇପାରେ? ହଁ ଏଇଟା ସେଇଟା ହଁ ଓଲଟା, ଠିକ ଯାହା କହିଲେ ଓଲଟା ହେବ, ଏମାନେ ମଦରେ କେମିତି ଭୋଟ ବଢ଼ୁଥିଲା ତାଙ୍କର, ନା ଏମିତି ଗୋଟେ ଅବସ୍ଥା ହେଲା ଯେ ମଦ ନହେଲେ ଇଲେକ୍ସନ୍ ଅଫିସରେ କାଉ ଉଡ଼ିବେ, ଟୋକା ମିଳିବେ ନାହିଁ, ଆଉ ରୋଡ୍ ଶୋ ହେଇପାରିବନି, ଶସ୍ତାରେ ମଦ ଶସ୍ତାରେ ଭୋଟ ମିଳିପାରିବନି, ନା ଭୋଟ ଗୋଟେ କାଉ 500 ଟଙ୍କା 200 ଟଙ୍କା ଗୋଟେ ମଦ ବୋତଲ ହେଲେ ସହଜରେ ହେଲା, ଆଉ ମଦ ଖାଇଲେ ଲୋକ ତାର ବିବେକ ହରାଏ, ତେଣୁ ସରକାର କ'ଣ ଦୁଷ୍କର୍ମ ସରକାର କ'ଣ ଅପାରଗତା ସେ ଆଲୋଚନା କରିବା ସମୟ ନଥିବ, ଆଉ ମଦ ସାଙ୍ଗରେ ମାଂସ ଫାଂସ ଭୋଜି ହେଲା ଭୋଟ। ବର୍ତ୍ତମାନ ବୟସ ମୁଁ ତ ଅନୁମାନ କରିକି କହୁଥିଲି ପାଖାପାଖି 90-100 ଭିତରେ ହେଇଥିବ, ଟିକେ ନିଜ ମୁହଁରେ କହିବେ କି ଆପଣଙ୍କର ବୟସ କେତେ? 1900 ମୋର ଜନ୍ମଦିନଟା 30 ଜାନୁଆରୀ, ଯେଉଁଦିନ ଗାନ୍ଧୀଙ୍କର ତିରୋଧାନ ଦିବସ ଗଣିଦିଅନ୍ତୁ, ଆଗାମୀ ଇଏ 30 ଜାନୁଆରୀ ମୋତେ 100 ପଶିବ। 100 ବର୍ଷ ଆଜ୍ଞା, 100 ବର୍ଷରେ ବି ମାନେ ଥକି ଯାଉନାହାନ୍ତି, ଏତେ ଜୋଶ ଏତେ ମାନେ ଆଗ୍ରହ କ'ଣ ପାଇଁ? ସେ ଜୀବନର ମିଶନ, ମୁଁ 51 MSc ପାସ୍ କରିଥିଲି, ସେତେବେଳେ ଚାକିରି ଗଡ଼ତଳି କରୁଥିଲା, କିନ୍ତୁ ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲି, ଦେଶ ପାଇଁ ଯେଉଁ ସବୁ କାମ ହେଉଥିଲା ଆଉ ଚଞ୍ଚଳ ହେଉ ବୋଲି ଆମେ ଚାହୁଁଥିଲୁ, ତେଣୁ ସେତେବେଳେ କମ୍ୟୁନିଷ୍ଟ ପାର୍ଟି ଗୋଟେ ଆମ ଅଞ୍ଚଳରେ କାମ ଦାନ କରିଥିଲା, ଦେଖିଲି ଏଇ ଇଂରେଜୀରେ ଗୋଟେ କଥା ଅଛି, ହୁ ଇଜ୍ ନଟ୍ ଏ କମ୍ୟୁନିଷ୍ଟ ଇନ୍ ୟୁଥ୍ ହି ହାଜ୍ ନୋ ହାର୍ଟ।
ତେଣୁ ସେ ସେଇ ସମୟରେ ତ ତରୁଣ ଅବସ୍ଥାରେ ହୃଦୟଟା ବେଶୀ ସମ୍ବେଦନଶୀଳ ଥା ତେଣୁ କମ୍ୟୁନିଷ୍ଟ ପାର୍ଟିରେ ପଶିଲି ଏବଂ ଇଏ ଭିତରେ ମୁଁ ଏକଷଠି ମସିହାରେ ସ୍ୱାଧୀନ ଭାବରେ ଆସିଥିଲି ବି ନିର୍ବାଚିତ ହୋଇଥିଲି ଖର୍ଚ୍ଚ ଥିଲା 1550 ଟଙ୍କା ସେ ଟଙ୍କାର ମୂଲ୍ୟ ବହୁତ ଆସିଥିଲା 10 ଗ୍ରାମ ସୁନାର ମୂଲ୍ୟ 25 ଟଙ୍କା ହେଲା କିନ୍ତୁ କିଛି ଖର୍ଚ୍ଚ ରହିଲେ ଚଳେ ଆଉ ପରବର୍ତ୍ତୀ ସମୟରେ ଇଏ ଦେଖାଗଲା ଯେ ପଇସା ପତ୍ର ରାଜନୀତି ତେଣୁ ଆଉ ମୁଁ ଗୋଟେ ସ୍ୱାଧୀନ ଚେତା ଲୋକ କାହା ଅନୁଗ୍ରହରେ ମୁଁ ଆସିବା ଲୋକ ନୁହଁ ଦେଖାଗଲା ଯେ ଯେଉଁ ଦଳ ସାମ୍ୟବାଦୀ ହେଲେ କମ୍ୟୁନିଷ୍ଟ ପାର୍ଟି ତା'ର କେତେଗୁଡ଼ା ଦୋଷ ଦୁର୍ବଳତା ଦେଖିକି ମୁଁ ଛାଡ଼ିଲି ସମାଜବାଦୀ ତା'ତଳେ ସମାଜବାଦୀ ଦଳ ଓଡ଼ିଶା ଥିଲା ସେଥିରେ ଯୋଗ ଦେଇଥିଲି ସେ ଦଳଟା ଭାଙ୍ଗିଗଲା ତାପରେ ଏ ଯେଉଁ ଦୀର୍ଘ ସମୟ ଇଆଡ଼ୁ ସିଆଡ଼ୁ କାମ ଯାଇକି କରୁଥିଲି ବିଭିନ୍ନ କେମିତି କେତେ ଫିଟ୍ ଅଛନ୍ତି ମାନେ ବର୍ତ୍ତମାନ ଯଦି ଆମେ ଦେଖିବା 60 ବର୍ଷ ବେଳକୁ ହିଁ ସ୍ୱାସ୍ଥ୍ୟ ଅବସ୍ଥା ଏତେ ବିଗିଡ଼ି ଯାଉଛି ଯେ ମାନେ ଇନ୍ସୁରାନ୍ସ କରୁଛନ୍ତି ତାଙ୍କ ଖାତାର ପଇସା ସରିଯାଉଛି ଆପଣ 99 ବର୍ଷରେ ଯଦି ଫିଟ୍ ଅଛନ୍ତି କିଛି କହିବେ ଦର୍ଶକମାନଙ୍କୁ କେଉଁ ସବୁ ଜିନିଷ ଫଲୋ କଲେ ସେମାନେ ଆପଣଙ୍କ ଭଳିଆ ଫିଟ୍ ଆଣ୍ଡ ଫାଇନ୍ ଏବଂ ସୁସ୍ଥ ଏକତ କଥା ଆଜି ଖବରକାଗଜ ବାହାରିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ର ସେ ସର୍ଭେ ହେଉଛି ଏ ମଧ ଯୋଗୁଁ କେତେ 60 ଲକ୍ଷ ଲୋକ ବଞ୍ଚୁଛନ୍ତି କି କେତେ କ'ଣ ପ୍ରଚୁର ଲୋକ ମରୁଛନ୍ତି କାରଣ ମଦ ଗୋଟେ ଷ୍ଟାଟସ୍ ସିମ୍ବଲ୍ ହେଇଗଲା ଏଇ ଯେଉଁ ଇଏ ପରେ ହଁ ଦେଖିଲେ ଇଏ ବାବୁ ଖାଉଛନ୍ତି ଏଇଟା ଗୋଟେ ତୁମର ସୁସ୍ଥ ରହିବାର କଥା ଗୋଟେ ଜିନ୍ରେ ଗୋଟେ ଅଛି ଏ ଯେଉଁ କେଶ କଥା କହିଲ ଏ କେଶ ଗୋଟେ ଜିନ୍ରେ କଥା ଜିନ୍ରେ ଅଛି ସେଇଟା ଯୋଗ ଅଛି ଆଉ ମୁଣ୍ଡ ହଁ ମୁଁ ସାଧା ସାଧାରଣ ଭାବରେ ନିରାମିଷ ଖାଏ ନାହିଁ ଆଉ ଅନ୍ୟ କୌଣସି ଇଏ ନାହିଁ ହଁ ଯୋଗ ନାହିଁ ଅଛି ମୁଁ ସକାଳୁ ଉଠି ଏଇଥିରେ ଦେଖିବେ ସେ ମୋର ନାହିଁ ପ୍ରାତଃ ଯାଏ ମାନେ ଏ ପାଇଁ ନୁହେଁ ଶାଗ ତୋଳିବା ପାଇଁ ରାସ୍ତା କଡ଼ରେ ଯେଉଁ ବୁଣୁଆ ଶାଗ ଅଛି ତାରି ଭିତରୁ ବାଛି ବାଛି ସେଇ କରେ ତା ଭିତରେ ଚାଲିବାଟା ହଏ ଆଉ ଖାସ୍ ଚାଲିବା ପାଇଁ ଯାଏ ଧନ୍ୟବାଦ ସମୟ ଦେଇଥିବାରୁ ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ଏମିତି ସୁସ୍ଥ ରୁହନ୍ତୁ ଏବଂ ନିଜର ଅଭିଯାନକୁ ଆଗକୁ ବଢ଼ାନ୍ତୁ ଯଦି ଏ ଅଭିଯାନ ସଫଳ ହୁଏ ତାହେଲେ 105 ବର୍ଷ ବଞ୍ଚିବି 105 ନୁହେଁ ସାର୍ ଭଗବାନ କରନ୍ତୁ ଆପଣ ଏମିତି ଆହୁରି ଆପଣ ଦୀର୍ଘାୟୁ ହୁଅନ୍ତୁ ଯେମିତି ଆପଣଙ୍କ ଅଭିଯାନ ଚାଲିଛି ଏତେ ଲୋକମାନଙ୍କର ସହଯୋଗ ବର୍ତ୍ତମାନ ତ ବିଜେପି ବି ଆଭାସ ଦେଲାଣି ଆପଣଙ୍କୁ ଆପଣଙ୍କ ଅଭିଯାନରେ ନିହାତି ଭାବରେ ସଫଳତା ମିଳିବ ବୋଲି ଆଭାସ ବି ବର୍ତ୍ତମାନ ଦେଲାଣି ନିହାତି ଭାବରେ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଭବିଷ୍ୟତ ପାଇଁ ତେବେ ଦର୍ଶକ ବନ୍ଧୁ ଦେଖୁଥିଲେ ଆମେ କଥା ହେଉଥିଲୁ ସାର୍ଙ୍କ ସହିତ ସେ ତାଙ୍କ ଅଭିଯାନ ବିଷୟରେ କହୁଥିଲେ ଏନେଇ ସେ ଯେତେବେଳେ ବିଜେଡ଼ିର ଶାସନ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଦେଖା କରିଥିଲେ ନିରାଶ ମଧ୍ୟ ହୋଇଥିଲେ କିନ୍ତୁ ବର୍ତ୍ତମାନ ବିଜେପି ଗୋଟିଏ ପ୍ରକାରର ଆଭାସ ଦେଉଛି ସିଏ କାରଣ ଏଇଟା ଗୋଟେ ଏଇଟା ରାଜ୍ୟର କାମ ସମ୍ବିଧାନ ତ ଜାଣିଥିବ କେତେଗୁଡ଼ା କେନ୍ଦ୍ର ସରକାରଙ୍କ କେତେଗୁଡ଼ା କାମ ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କ କେତେଗୁଡ଼ା ସ୍ୱତନ୍ତ୍ର ଆଉ କେତେଗୁଡ଼ା ଉଭୟଙ୍କର ଶିକ୍ଷା ଯେମିତି ସ୍ୱାସ୍ଥ୍ୟ ଯେମିତି କିନ୍ତୁ ଏଇ ଯେଉଁ ଅବକାରଟା ହେଉଛି ଇଏର ରାଜ୍ୟର ତାଙ୍କୁ ଏଇ କଥା ମୁଁ କହିଲି ତାହେଲେ କରିବ ଏଇ କଥା କହିଲି ଯେ ମୋରାଜୀ ଦେଶାଇ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଯିଏକି ଗୁଜୁରାଟରେ ପ୍ରସଙ୍ଗରେ ଇଏ କରିଥିଲେ ସିଏ ଘୋଷଣା କଲେ ଯେଉଁ ରାଜ୍ୟ ସବୁ ଇଏ କରିବ ନିଶା ନିର୍ମାଣ କରିବ ତାଙ୍କର ଅବକାରୀ ଆୟ ଯେତିକି ଇଏ ହେବ କ୍ଷତି ହେବ ଅଧା କେନ୍ଦ୍ର ବହନ କରିବ ଏବଂ ସେଇଟା କିଛି ମାସ କାର୍ଯ୍ୟକାରୀ ହୋଇଥିଲା ତ ସରକାର ତ ରହିଲାନି ଆଉ ତେଣୁ ଏ ଅଭିଳାଷ ଥିଲା କେମିତି କାର୍ଯ୍ୟ ସମସ୍ତଙ୍କୁ ଦେଖା କରୁଛି କାହାକୁ ଯେତେ ଯିଏ ଆସନ୍ତି ଏଇ ଯେଉଁ ସାଧନା ଆମେ ଚଳେଇଛୁ ଏ ସାଧନା ସେଇଦିନ ସଫଳ ହେବ ଏବଂ ସେଇଦିନ
ଆମ ମନ ଭିତରେ ତୃପ୍ତି ଆସିବ ଯେଉଁଦିନ ଯେଉଁ ଲକ୍ଷ ଲକ୍ଷ ମା' ପ୍ରତିଦିନ ମାଡ଼ ଖାଇ ସେ ତାଙ୍କର ଦୁର୍ବିଷହ ଜୀବନ ଯାପନ କରୁଛନ୍ତି, ତାଙ୍କ ମୁହଁରେ ଯେଉଁଦିନ ତାଙ୍କ ଆଖିରୁ ଯେଉଁଦିନ ଲୁହ ଶୁଖିବ ଆଉ ପିଲାଙ୍କ ମୁହଁରେ ହସ ଫୁଟିବ, ସେଦିନ ଆମେ ଭାବିବୁ ଆମ ଏ ଉଦ୍ୟମ ଏ ଆସି ଗୋଟେ ଫଳବତୀ ହେଇଛି। ହଁ, ହେଇଥିଲା ସେଇ ପୁରା ସେ ଅନ୍ନପୂର୍ଣ୍ଣା ମହାରଣା ଯିଏକି ସ୍ୱାଧୀନ ଆନ୍ଦୋଳନରେ ମହାନ ନେତ୍ରୀ ଥିଲେ ଏବଂ ଏଇ ନିଶା ନିବାରଣ କାମଟି କରୁଥିଲେ ଏବଂ ଆଉ ଅନ୍ୟାନ୍ୟ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା। ତାଙ୍କର ଏକାଦଶ ଦିନ ଯେଉଁଦିନ ଏକାଦଶ ସେଦିନ ଗୋଟେ ସଭା ହେଲା, ଏ ସଭାରେ ସବୁ ଭାଷଣ ଦେଲେ ଯେ ଆମକୁ ଡାକିଲେନି, ଆମର ଆଉ ଭାଷଣ ଫାଷଣ ଦରକାର ନାହିଁ, ସିଏ ଯେଉଁ କାମ କରୁଥିଲେ ଆମେ ସେଇ କାମ କରିବୁ, ସେଇଟା ହିଁ ତାଙ୍କ ପ୍ରତି ଯଥାର୍ଥ ଶ୍ରଦ୍ଧା ଜ୍ଞାପନ, ସେଇଠୁ ଚାଲିଛୁ। ଆଉ ପଡ଼ୁଛି ଯେ ଆପଣ ନିହାତି ଭାବରେ ଗୋଟେ ଠିକ୍ ଆନ୍ଦୋଳନକାରୀ ଆନ୍ଦୋଳନକୁ ନିଜ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ କେମିତି ଭାବରେ ସଫଳ ହେବ ଆପଣଙ୍କର ଅଭିଯାନ, ବହୁତ ଲୋକଙ୍କ ସହିତ ଦେଖା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା କରିଛନ୍ତି, ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଦେଖା କରିଛନ୍ତି, ତେବେ ଆମେ ଆଶା କରୁଛୁ ଦର୍ଶକମାନଙ୍କୁ ମଧ୍ୟ ଆମର ଆଲୋଚନାରୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ତେବେ ଆପଣମାନଙ୍କର ଦର୍ଶକ ବନ୍ଧୁ ଆପଣମାନଙ୍କର କ'ଣ ମତାମତ ରହୁଛି ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱର ରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।